ଉଙ୍କୁଣି ଏ ନାଁଟି ବୋଧହୁଏ ସମସ୍ତେ ଜାଣିଥିବେ। ସମସ୍ତଙ୍କ ମୁଣ୍ଡରେ ଏ କ୍ଷୁଦ୍ର ପୋକଟି କେବେ ନା କେବେ ହୋଇଥିବେ। ଛୋଟ ପୋକଟିଏ ହେଲେ ସୁଦ୍ଧା କ'ଣ ହେବ, ଏହାର ଦୌରାତ୍ମ୍ୟ ପ୍ରବଳ। ସେ ଯାହା ବି ହେଉନା କାହିଁକି, ସାଧାରଣତଃ ମୁଣ୍ଡରେ ଯଦି ମଇଳା ହୁଏ, ଆମ ସଫାସୁତରାର ଯଦି କିଛି ଅଭାବ ରହିଯାଏ, ତାହେଲେ ଏହି ଛୋଟ ପୋକଟି ମୁଣ୍ଡରେ ଜନ୍ମ ନିଏ। ଉଙ୍କୁଣି ଜନ୍ମ ନେବାର ଏକ ପୌରାଣିକ କାହାଣୀ ଅଛି, ଯାହାକି ବିଷ୍ଣୁଙ୍କ ମାୟାରେ ଜନ୍ମ ନେଇଥିଲା। ପ୍ରବଳ ପ୍ରତାପୀ ଏକ ଅସୁରକୁ ନିଧନ କରିବା ପାଇଁ ଏହି କ୍ଷୁଦ୍ର ପୋକଟି ଜନ୍ମ ହୁଏ। କ'ଣ ଏମିତି ଆବଶ୍ୟକତା ପଡ଼ିଲା ଯେ ଏଭଳି କ୍ଷୁଦ୍ର ପୋକଟି ପ୍ରଭୁ ଶ୍ରୀହରି ବିଷ୍ଣୁଙ୍କ ମାୟାରେ ଜନ୍ମ ଦେଲେ? ସେ ଅସୁର କିଏ ଏବଂ ଉଙ୍କୁଣି ମାରିବା ବେଳେ ସମସ୍ତେ କାହିଁ ଉହୁଁ କହିଥାଉ? ଭାଗବତର ଏହି କଥାଟିକୁ ଆପଣଙ୍କ ପାଖରେ ଆଜି ଅବତାରଣ କରିବା ପାଇଁ ଚେଷ୍ଟା କରିଛି। ଏସବୁର ଉତ୍ତର ପାଇବା ପାଇଁ ଆପଣ ଭିଡ଼ିଓଟିକୁ ସ୍କିପ୍ ନ କରି ସମ୍ପୂର୍ଣ୍ଣ ଦେଖନ୍ତୁ, ସବୁ କିଛି ଜାଣିପାରିବେ। ସତ୍ୟ ଯୁଗର କଥା ଆଜ୍ଞା। ଭକ୍ତ ପ୍ରହ୍ଲାଦଙ୍କ ପୁତ୍ର ବୈଲୋଚନ ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ ଶିବଙ୍କର ବରଦାନରେ ବଳିୟାର ହୋଇ ହାହାକାର ସୃଷ୍ଟି କରିଚାଲିଥିଲା। ଏଥିରେ ଦେବଗଣ ଅତିଷ୍ଠ ହୋଇ ଶ୍ରୀହରି ବିଷ୍ଣୁଙ୍କୁ କ୍ଷୀରାବ୍ଧି ତଟରେ ତପସ୍ୟା କରିଥିଲେ। ଶ୍ରୀହରି ବିଷ୍ଣୁ ଦେବଗଣଙ୍କ ତପସ୍ୟାରେ ସନ୍ତୁଷ୍ଟ ହୋଇ ନିଦ୍ରା ଭଙ୍ଗ କରି ଦେବତାମାନଙ୍କ ଆସିବା କାରଣ ପଚାରିଲେ। ବୈଲୋଚନର ପ୍ରାଦୁର୍ଭାବ ଦେବଗଣଙ୍କ ଠାରୁ ପ୍ରଭୁ ଶୁଣି ବ୍ରହ୍ମଦେବଙ୍କୁ ମାଳାଟିଏ ପ୍ରଦାନ କଲେ। ଏହି ମାଳାଟିକୁ ବ୍ରହ୍ମଦେବ ନେଇ ତପସ୍ୟା କରିବାକୁ ଲାଗିଲେ। ତପସ୍ୟାର ଫଳସ୍ୱରୂପ ସେହି ମାଳାରୁ କନ୍ୟା ସନ୍ତାନଟିଏ ଜନ୍ମ ନେଲା, ଯାହାକି ମାଳତୀ ନାମରେ ପରିଚିତ ହେଲା। ମାଳତୀ ଚନ୍ଦ୍ରକଳା ପରି ବଢ଼ି ଚାଲିଲା, ଯୌବନ ପ୍ରାପ୍ତ ହେଲା। ଯୌବନରେ ମାଳତୀ ପିତାଙ୍କୁ ବନ ଭ୍ରମଣ ପାଇଁ ଆଜ୍ଞା ମାଗି ବନ ଭ୍ରମଣରେ ବାହାରି ପଡ଼ିଲେ। ସାଙ୍ଗରେ କିଛି ସଖୀମାନଙ୍କୁ ମଧ୍ୟ ନେଇଥିଲେ। ତ୍ରିପୁର ବିଜୟୀ ବୈଲୋଚନର ବୀରତ୍ୱ କଥା ଶୁଣି ମନେ ମନେ ବୈଲୋଚନକୁ ବର ରୂପେ ଗ୍ରହଣ କରିଗଲେ। ବୈଲୋଚନ କିଏ କ'ଣ ସେ କିଛି ଜାଣିନଥିଲେ କି ତାହାକୁ ଚିହ୍ନି ନଥିଲେ। କିନ୍ତୁ ବୈଲୋଚନ ବିଚ୍ଛେଦରେ ମାଳତୀ ମନ ଦୁଃଖରେ ସେହି ବଣ ମଧ୍ୟରେ କାନ୍ଦିବାକୁ ଲାଗିଲା। ଯୋଗକୁ ବୈଲୋଚନ ବଣ ମଧ୍ୟରେ ନିଜର ସୈନ୍ୟ ସାମନ୍ତକୁ ନେଇ ଶିକାରରେ ଆସିଥିଲେ। ବଣ ମଧ୍ୟରେ ନାରୀଟିର କ୍ରନ୍ଦନ ଶୁଣି କାରଣ ପଚାରନ୍ତେ ମାଳତୀ ବୈଲୋଚନକୁ ବର ରୂପେ ଗ୍ରହଣ କରିବା ପ୍ରସ୍ତାବ ଦେଇଥିଲେ। ବୈଲୋଚନ ସମ୍ମତି ପ୍ରକାଶ କରି ମାଳତୀକୁ ସ୍ତ୍ରୀ ରୂପେ ଗ୍ରହଣ କଲେ। କିନ୍ତୁ ବିବାହ ପୂର୍ବରୁ ମାଳତୀକୁ ଗୋଟାଏ ସର୍ତ୍ତ ଥିଲା। ସର୍ତ୍ତ ଅନୁସାରେ ଲକ୍ଷ୍ମୀ ପାର୍ବତୀ ଇନ୍ଦ୍ରଙ୍କ ପତ୍ନୀ ଶଚୀଙ୍କୁ ସେ ଦାସୀ ରୂପେ ଆଣି ଖଟାଇବେ। ଏହି ପ୍ରସ୍ତାବରେ ବୈଲୋଚନ ରାଜି ହୋଇଥିଲେ ଏବଂ ମାଳତୀକୁ ବିବାହ କରିଥିଲେ। ବିବାହର ସର୍ତ୍ତ ଅନୁସାରେ ଏହି ତ୍ରିଦେବୀଙ୍କୁ ମାଳତୀ ପାଖରେ ଆଣି ବୈଲୋଚନ ଦାସୀ ରୂପେ ଖଟାଇଥିଲେ। ବିଷ୍ଣୁଙ୍କର ମାୟା ଅନୁସାରେ ଲକ୍ଷ୍ମୀ ପାର୍ବତୀ ଏବଂ ଶଚୀ ନିଜ ଅଙ୍ଗରୁ ମଳି ବାହାର କରି ବୈଲୋଚନ ମୁଣ୍ଡକୁ ପକାଇ ଦେଇଥିଲେ। ସେହି ମଳି ବୈଲୋଚନ ମୁଣ୍ଡରେ ଉଙ୍କୁଣି ରୂପ ଧାରଣ କରି କୁଣ୍ଡେଇ ହେବାକୁ ଲାଗିଲେ। ବୈଲୋଚନ ମାଳତୀକୁ କହିଲେ, ତୁମେ ମୋ ମୁଣ୍ଡରେ ଥିବା ଏହି ଛୋଟ କୀଟଟିକୁ ସଫା କର। ମାଳତୀ ବୈଲୋଚନକୁ ନିଜ କୋଳରେ ବସାଇ ଉଙ୍କୁଣି ଦେଖିବା ଛଳରେ ବୈଲୋଚନର ତାମ୍ର କେଶଟିକୁ ଭିଡ଼ି ଦେଇଥିଲେ, ଯାହାଫଳରେ ବୈଲୋଚନର ଜୀବନ ଛାଡ଼ି ଯାଇଥିଲା। ଜୀବନ ଛାଡ଼ିବା ସମୟରେ ପ୍ରଭୁ ବିଷ୍ଣୁ ଶଙ୍ଖ ଚକ୍ର ଗଦା ପଦ୍ମ ଚତୁର୍ଦ୍ଧା ମୂର୍ତ୍ତି ଧରି ଦର୍ଶନ ଦେଇଥିଲେ। ଏହି ସମୟରେ ବୈଲୋଚନ ପ୍ରଭୁଙ୍କୁ ସ୍ତୁତି କରି କହିଥିଲେ, ପ୍ରଭୁ, ଯେଉଁ କୀଟ ପାଇଁ ମୋର ଜୀବନ ଗଲା, ସେହି କୀଟଟି ଉଙ୍କୁଣି ନାମର ବହିବ ଏବଂ ଯୁଗ ଯୁଗ ଧରି ସମସ୍ତଙ୍କ ମୁଣ୍ଡରେ ଏହା ରହିବ। ତାକୁ ମାରିବା ସମୟରେ ଯେ ଉହୁଁ ନ କହିବ, ସେ ବିଷ୍ଣୁ ଦ୍ରୋହୀ ହୁଏ। ଏତିକି କହି ବୈଲୋଚନ ସ୍ୱର୍ଗଧାମ ଗମନ କଲେ। ଆପଣ ଜାଣିଲେ ତ ଉଙ୍କୁଣିର ଜନ୍ମ କେମିତି ହେଲା, ଉଙ୍କୁଣି ମାରିବା ସମୟରେ ଉହୁଁ କାହିଁ କରାଯାଏ। ତେଣୁ ଆପଣ ଯଦି ଏହି ଭିଡ଼ିଓଟିକୁ ପସନ୍ଦ କରନ୍ତି, ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର ବି କରନ୍ତୁ।